ଅନେଶତ ନନା ଆସିନାହାନ୍ତି? ପୁଅ ମୁଁ ପରା ଅନେଇକି ବଇଛି ରେ। ନନା ଶୀଘ୍ର ଆସିଲେ ମୁଁ ବଜାରକୁ ଯିବି। କହିଦବ କେତେ ଗୋଟେ ବେଗି କାମ ଅଛି ନା ଯିବ ସାରିଲେ ଯିବୁ। ତମର କାମ ଅଛି ଶ୍ରାଦ୍ଧ ହବ କି ପୁଅ ଆଜି? ହଁ ନନା ଆଇଲେ ମୁଁ ସାଙ୍ଗେ ସାଙ୍ଗେ କହିଦେବି। ନନା ସାଙ୍ଗେ ସାଙ୍ଗେ କହିଦେବି। ଯା ଯା ସବୁ ରେଡି କରିକି ବଇଥା। ଆଜ୍ଞା ହଉ। ଗଣେଶ ବାବୁ ସବୁ ରେଡି କରିକି ରଖିଛ ତ? ହଁ ନନା ଆସିଗଲେ ତ। ଆଉ ନନା କଣ ଆଜି ଏତେ ଡେରି କଲେ? କହନି ବାଟରେ ଟିକେ ଝାମେଲା ହେଇଗଲା। ଝାମେଲା ହେଇଗଲା? ହଉ ନନା ଏଠି ପାଣି ନେଇକି ଗୋଡ ଧୁଅନ୍ତୁ। ଏଠି ନନା ପା ଲାଗି ହଉଛି। ଆୟୁଷ୍ମାନ ଭବ ନାରାୟଣ ମଙ୍ଗଳ ସର୍ବେଶ ଶାନ୍ତି ଭବ ସୁଖୀ ଭବ ସୁଖୀ ଭବ ସୁଖୀ ଭବ। ବହୁତ ଡେରି ହେଇଗଲା ନା। ମୁଁ ପୁଣି କାମ ସାରିଲେ ପୁଣି କାମକୁ ଯିବି। ଆଉ ସେ ଗୁଡା ଆସିକି କଣ ଦିଥର ଖୋଜିକି ଗଲାଣି? ଆସିଲାଣି ଏବେ? ହଁ ସେ ଦିଥର ସାରିଲେ ପୁଣି ତା କାମ ସାରିଲେ ପୁଣି ଆହୁରି ଗୋଟେ ଯିବି ଏଠିକି ସବୁ ନେଇ ଆସିବି ଥଣ୍ଡା। କାଇଁ ଆସନ ଫାସନ ଟେ ଦିଅ। ହଁ ଦଉଛି ଆଜ୍ଞା। କଣ କରିବା ନନା ଇଏ ପିଲା ଛୁଆ ଘରକୁ ବଳଉଛି। ଆଉ ଆପଣ ଆସିବା ଡେରି କଲେ। ସେ ହୁଗୁଳା ଆସିକି ମତେ ବାରମ୍ବାର ଖାଲି ନନା ଆଇଲାଣି ହଉଛି। ମୁଁ କହିଲେ ରହ ମୁଁ ତ ପୁଣି କାମ ଅଛି ଯିବି। ନନା ଏଇଠି ଛଞ୍ଚା ଦେଇଛି। ଆଉ ଆପଣ ତ ଜାଣିଛନ୍ତି ପରିବା ପତ୍ର ସବୁ କହନା ପୁଅ ଯାହାହେଲେ କିଛି ପରିବା ଦେଇଥାନ୍ତି। ମାର୍କେଟରେ ଆଜ୍ଞା ସବୁ ଶସ୍ତା ହେଇଯାଇଛି। ଏଇଠି ଅମୃତଭଣ୍ଡା ଫାଳେ ଦେଇଛି, ଆଳୁ 2ଟା, ଆଉ ଏଇଠି ଏଇ ଛୋଟ ଛୋଟ କାଙ୍କଣ। ଗଲେ ମତେ କହିବ କୁଆଡେ ଯାଇଥିଲୁ କି ଶ୍ରାଦ୍ଧ କରିବାକୁ ନା କୋଉଠିକି? ହଉ ଚଳେଇଦବା। ଯେ ନନା ଆଜି ଆସିବାରେ କଣ ଏତେ ବିଳମ୍ବ ହେଲା? ଛାଡ ପୁଅ କଣ କହିବି ଆଉ। ଭାବୁଛି ଜେଜେମାନ କାମ ସବୁ ଛାଡିଦେବି। କଣ କହିଲେ? ହଁ ଆପଣ ଜେଜେମାନେ କାମ ଛାଡିଦେବି। ଆଉ ଆମର ଏଇ ଶ୍ରାଦ୍ଧ ମଉଳା କିଏ କରିବ? ଆମ ପିତୃପୁରୁଷ କେମିତି ନନା ଶାନ୍ତି ପାଇବେ? କାହିଁକି ନା ଏଇ ଯୋଉ ଲୋକମାନଙ୍କର ମୁଁ ବର୍ତ୍ତମାନ ଆସିଲା ବେଳକୁ ଡେରି କାହିଁକି ହେଲା ଜାଣିଛ କି? ଯୋଉ ବାଟରେ ଆସିଲା ବେଳକୁ ଏଇ ଲୋକମାନଙ୍କର ଖରାପ କଥାବାର୍ତ୍ତା, ଏଇ ଟାହି ଟପରାଟା ମତେ ଆଉ ଭଲ ଲାଗିଲାନି। ମୁଁ ଭାବୁଛି ଯଜମାନ ସବୁ ଛାଡିଦେବି। ଆଉ ପୁରେଇକି କାମ କରିବିନି। ଏମିତି ଲୋକ ଅଛନ୍ତି ଏଇ 14 କୋଶରେ ନନାକୁ ପୁଣି ଟାହି ଟାପରା କରୁଛନ୍ତି। ପଣ୍ଡିତ ଲୋକ ଅଛି ନନାକୁ ଟାହି ଟାପରା କରୁଛି। ଥରେ ବେଳ ଥିଲା ନନା ମାନେ ପରା ପଦେ ଖାଲି ଅଭିଶାପ ଦେଇଦିଏ ମାନେ ଲୋକ ଭସ୍ମ ହେଇଯାଉଥିଲେ। ନା ସେ ଯୁଗ ଗଲାଣି। ଆଉ ସେ ଯୁଗ ନାହିଁ। ଆଉ ଏ ଯୁଗ ନାହିଁ ନା। ସେ କରିବେ ନା କଣ ହେଇଛି ଜାଣିଛ କି? ଏମାନେ କହୁଛନ୍ତି କି ବ୍ରାହ୍ମଣ ମାନେ ଆଉ ତାଙ୍କର ନୀତିକାନ୍ତି ରଖୁନାହାନ୍ତି। ବ୍ରାହ୍ମଣ ମାନେ ତାଙ୍କ ନୀତିକାନ୍ତି ରଖୁନାହାନ୍ତି। ନନା ମାନେ ସବୁ ଆଜିକାଲି ମଦ ମାଂସ ଏସବୁ ଭକ୍ଷଣ କଲେଣି। ନିଶା ଦ୍ରବ୍ୟ ସେବନ କରିକି କଲେଣି। ସେମାନେ କହୁଛନ୍ତି। ସେ ଦେଖୁଥିବେ ଆଉ ସେମାନେ ଦେଖୁଛନ୍ତି। ଆଚ୍ଛା ମୁଁ ଗୋଟେ କଥା କହୁଛି। ଅଳ୍ପ ଠୋପେ ବିଷ ଯଦି ଆମେ ହାଣ୍ଡିରେ କ୍ଷୀର ଯୋଉ ଅଛି ସେଥିରେ ଯଦି ଆମେ ପକଉଛେ ସେଟା କଣ ଟୋଟାଲ ସବୁ ଯାକ ବିଷାକ୍ତ ହେଇଯାଉଛି? ହଁ ଗାଁରେ କହନ୍ତୁ ଆଉ ହଣ୍ଡେ ତରକାରୀ ଠୋପେ କିରାସିନି ପକେଇଦେଲେ ଗଲା ହଣ୍ଡା ଯାକ ତରକାରୀ ବେକାର। ସେଇମିତି ଆମର ଯେତିକି ବ୍ରାହ୍ମଣ ଅଛନ୍ତି ସବୁ ବ୍ରାହ୍ମଣ ଖରାପ ନୁହନ୍ତି। ଏବେ ବି ମଧ୍ୟ ଆମର ନୈଷ୍ଠିକ ବ୍ରାହ୍ମଣ ଅଛନ୍ତି, ଭଲ ବ୍ରାହ୍ମଣ ଅଛନ୍ତି। ଏଇ କାଁ ଭାଁ ଗୋଟେ ଯୋଡେ ବ୍ରାହ୍ମଣ ଯାହା ଦ୍ଵାରା କି ମାନେ ମଦ ମାଂସରେ ଲିପ୍ତ ରହୁଛନ୍ତି, ପୂଜା ପାଠ ସବୁ ଛାଡିଲେଣି, ନିଜର କୌଳିକ ବୃତ୍ତି କରୁନାହାନ୍ତି। ବୁଝିପାରୁଛ ନା ନାଇଁ? ସେଇମାନଙ୍କ ସକାଶେ ଆମ ବ୍ରାହ୍ମଣ ସମାଜ ଟା ବର୍ତ୍ତମାନ ନିନ୍ଦିତ ହେଇଯାଉଛି, କଳୁଷିତ ହେବାକୁ ହେଇଯାଉଛି। ଦେଖିଥିଲେ ଏବେ ତମ ଘର 4-5 ଜଣ ଟୋକା ଏଇ ରେଳ ଷ୍ଟେସନରେ ଠିଆ ହେଇଥିଲେ। ମୁଁ କହିଲି କୁଆଡେ ସବୁ ଯିବ ବେଗ ବଦନ ଗେଛ ନା ଆଉ କଣ କରିବୁ? ଆଉ କୌଳିକ ବୃତ୍ତି କରିକି ଚଳି ହବନି, ଆମେ ଯାଉଛୁ କେରଳ ପଳେଇବୁ। ବୁଝିଲ ତ? ସେମାନେ ଯୋଉ ଭଳିଆ କହିଲେ, ଏମାନେ କହୁଛନ୍ତି କି ଯେ ବ୍ରାହ୍ମଣ ମାନେ ସବୁ ଦିନ ବେଳେ ଯାହା ଯେମିତି କରୁଛନ୍ତି ରାତିରେ କଳା ପଲିଥିନରେ ଚିକେନ ନେଇକି ଯାଉଛନ୍ତି, ମଦ ପିଇକି ରାସ୍ତା ଘାଟରେ ଗଡୁଛନ୍ତି। ନା କଥା କହନ୍ତୁ, ଇଆଡେ କାମ ଚାଲୁ, ନହେଲେ ଡେରି ହେଇଯିବ। ସାତଟା ଧୂପ କାଠା ମୁଁ ଦିଆସିଲି କୁଆଡେ ଗଲା, ମୁଁ ନନା ଆଣୁଛି। ହଉ ନନା ଏଇଠି ଧୂପ କାଠି ଆଉ ଦିଆସିଲି ଆଣିଲି, ଆଉ ଲଗେଇକି ଟିକେ କର୍ମ ପାଠ କରନ୍ତୁ। ଯେ ନନା ବର୍ତ୍ତମାନ କଣ ସଂସାରରେ ଧର୍ମ ଗୋଟେ ଜିନିଷ ଅଛି ବୋଲି ସୂର୍ଯ୍ୟ ଆତଜାତ ହଉଛନ୍ତି, ଦିନ ରାତି ହଉଛି। ଏଇଠି ଆପଣଙ୍କୁ ଆମେ ମୁଣ୍ଡିଆ ଜୁହାର ମାରିକି ଘରକୁ ଡାକିକି ଆଣୁଛୁ। ମାନେ ଯେତିକି ହେଲା କ୍ଷୀର ଥଜା ଫଜା ଭଲ ମନ୍ଦ ଦେଇକି ଆପଣଙ୍କୁ ଶାନ୍ତି କରିକି ଛାଡୁଛୁ ପିତୃପୁରୁଷ ଶ୍ରାଦ୍ଧ ପାଇଲେ। ଆଉ ଆପଣ ମାନେ ଯଦି କାହା କଥାରେ ନିଜର କୌଳିକ ବୃତ୍ତି ଛାଡିଦେବେ, ତେବେ ପୁଣି ଏଇ ଶୂଦ୍ର ସମାଜ କେମିତି ଚଳିବ? ନା କଣ କରିବା ଗଣେଶ ବାବୁ, ମତେ ଲାଗୁଛି ଆମର ସବୁ ବ୍ରାହ୍ମଣ ମାନେ ନୀତିକାନ୍ତିରେ ରହିଲା ବେଳକୁ କିଛି ଗୋଟେ ଯୋଡେ ବ୍ରାହ୍ମଣ ଯଦି ଏମିତି ଏଇ କାମ କରୁଛନ୍ତି, କୁଶ୍ଚିତ କାମ କରୁଛନ୍ତି, ମଦ ନିଶା ପାଣି କଲେ, ମଦ୍ୟପାନ ସେବନ କଲେ, ଏଇ ମାଂସ ଖାଇକିରି ମାନେ
ବ୍ରାହ୍ମଣ ସମାଜଟାକୁ ଜାଣି ଶୁଣିକି ଇଏ କରୁଛନ୍ତି ସେମାନଙ୍କ ସକାଶେ ଆମ ବ୍ରାହ୍ମଣ ସମାଜଟା ପୁରା ନନା ହେଲା ଯେ ମୁଁ ତମ କଥା ବୁଝୁଛି ଏ ସଂସାରରେ ପୁଣି ଚନ୍ଦ୍ରରେ ବି ତ କଳଙ୍କ ଅଛି ବିଜ୍ଞାନ ଏତେ ଆଗେଇଲାଣି ହେଲେ ଏବେ ପୁଣି ପରା ଯାଇଛନ୍ତି 2 ଜଣ ବୈଜ୍ଞାନିକ ଆକାଶକୁ ଯେ ସେ ବର୍ତ୍ତମାନ ଫେରୁ ପାରୁନାହାନ୍ତି ତଳକୁ ତେଣୁ ସେମିତି ନନା ମାନେ ଅଛନ୍ତି ଆଉ ନନା ମାନେ ଶ୍ରାଦ୍ଧ ମଉଳା ନ କଲେ ପିତୃପୁରୁଷ ଶାନ୍ତି ପାଇବ କେତେ ଆପଣ କାହା କଥାରେ ପଡନ୍ତୁନି କି ଏ କର୍ମ ଆପଣ ଛାଡ଼ନ୍ତୁନି ଯଜମାନ ଆମେ ବଞ୍ଚିଥିଲା ଯାକ ହୁଏତ ଆପଣ ଏଇ କର୍ମକର୍ମାଣୀ କରନ୍ତୁ ତାପରେ ଯାହା ଛାଡିବା କଥା ଛାଡିବେ କଣ କରିବି ଆମେ ଆପଣଙ୍କ କଥାକୁ ଜମାରୁ ମାନେ ମୋ ଦେହରେ ଗଲାନି ମତେ ଏତେ ଜୋରେ ରାଗ ଲାଗିଲା ମାନେ କୁହାଯିବା କଥା ନାହିଁ ଆଉ ଗୋଟିଏ କଥା ଜାଣିଛ ଗଣେଶ ବାବୁ ଆମର ବାଘ ହଉ ବିଲେଇ ହଉ କୁକୁର ହଉ ଏଇମାନେ ସବୁ ଜନ୍ମରୁ ସବୁ ଅନ୍ଧ ହେଇକି ଆସିଥାନ୍ତି ସେମାନଙ୍କର 7-8 ଦିନ ପର୍ଯ୍ୟନ୍ତ ଆଖି ପିଟେନି ନା ଆଉ ହଁ ଆଉ ଗୋଟିଏ କଥା ତାଙ୍କର ଦେଖିଥିବ ସେମାନେ ତାଙ୍କର ଜନ୍ମ ବେଳୁ ତାଙ୍କର ଦାନ୍ତ ଉଠିଥିବ ହଁ କିନ୍ତୁ ଆଉ ଗୋଟିଏ କଥା ଲକ୍ଷ୍ୟ କର ମଣିଷ ମାନେ ଜନ୍ମ ହଉ ହଉ ଆଖି ଫିଟିଥିବ କିନ୍ତୁ ତାଙ୍କର ଦାନ୍ତ ଉଠି ନଥିବ କାହିଁ ଜାଣିଛ ମଣିଷ ମାନେ ହେଉଛନ୍ତି ଭଗବାନଙ୍କର ଗୋଟେ ସ୍ୱରୂପ ସେମାନେ ମାଂସାହାରୀ ନୁହନ୍ତି ଯାହାଦ୍ୱାରା କି ସେମାନେ ଆଖି ଖୋଲୁ ଖୋଲୁ ସେ ସ୍ୱୟଂ ଭଗବାନଙ୍କୁ ଦେଖନ୍ତି ପୃଥିବୀ ଧରାପୃଷ୍ଠକୁ ସେମାନେ ଦେଖନ୍ତି କିନ୍ତୁ ଏଇ ଯୋଉ ଜନ୍ତୁ ଗୁଡାକ ସବୁ ଜନ୍ମ ହଉ ହଉ ଅନ୍ଧ କାହିଁକି ନା ସେମାନେ ମାଂସ ଭକ୍ଷଣ କରନ୍ତି ଯାହାଦ୍ୱାରା କି ସେମାନେ ଅନ୍ଧ ହେଇଥାନ୍ତି ଆଉ ସେମାନେ ଜନ୍ମରୁ ପୁଣି ଦାନ୍ତ ସେ ରାକ୍ଷସ ପ୍ରକୃତିର ଲୋକ ସେଥିପାଇଁ ତାଙ୍କର ସେମାନେ ଅନ୍ଧ ଆଉ ଦାନ୍ତ ଉଠିଥାଏ ଆମେ ହଉଛେ ଦେବତା ପ୍ରକୃତିର ଲୋକ ତ ଆମେ ଜନ୍ମ ହଉ ହଉ ଆଖି ଫିଟିଥାଏ ଆଉ ଦାନ୍ତ ନଥାଏ ତ ମୁଁ କହିବା କଥା ହଉଛି ଏଠି ସମସ୍ତେ ବ୍ରାହ୍ମଣ ବୋଲି ନୁହଁ ସମସ୍ତେ ଯେତିକି ପାରିବା ଆମେ ମଦ ମାଂସଠୁ ଦୂରେଇକି ରହିବା ଭଗବାନଙ୍କୁ ଆମେ ଯେହେତୁ ଭଗବାନଙ୍କର ସୃଷ୍ଟିରେ ଆମେ ଇଏ ହଉଛେ ଭଗବାନଙ୍କୁ ଆମେ ଡାକିବା ଭଗବାନଙ୍କୁ ଆମେ ଜପ କରିବା ତପ କରିବା ଯେତିକି ସମୟ ମିଳୁଛି କାମ ଦାମ କର ଭଗବାନଙ୍କୁ ଡାକ ଏ ଧରା ପୃଷ୍ଠରେ ଯେତିକି ଦିନ ରହୁଛ ପୁଣ୍ୟ କର ଆଉ ମଲା ବେଳକୁ କିଛି ନେଇକି ଯିବାନି ନାଇଁ ଏତିକି ହିଁ ଆମର ଦରକାର କର୍ମ ତ କର୍ମ ଭଲ କର୍ମ କର ଭଗବାନଙ୍କୁ ଡାକ ବାସ୍ ସେତିକି କାଲି ପଣ୍ଡିତ ଭାଗବତ ପଢୁଥିଲେ ଯାଇଥିଲେ ଶୁଣିବାକୁ ସେ କହିଥିଲେ ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ସକଳ ଦେହେ ନାରାୟଣ ଦେଖି ସନ୍ତୋଷ ଭଗବାନ ତେଣୁ ମଣିଷ ଜୀବନ ମାତ୍ରେ ନିରାମିଷାସୀ ହବା ଠିକ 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 ଯଦି ସେଇଟା ତମେ କଣ ସବୁ ଜାଣିପାରୁଛ ଯଦି ଏଇଟା ସମସ୍ତେ ଜାଣନ୍ତି ତାହେଲେ ଭଲ ହଁ ହଁ ଡେରି ହେଲା କରିଦିଅ ସିଆଡେ କୁକୁଡ଼ା ଅନେଇକି ବସିଯିବ ହଁ ଏ ସାରିଲି